ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା। ଆଜି ଆମେ ଆଲୋଚନା କରିବା ଆଖିର ସମସ୍ୟା। ଆଖିରେ କୁଣ୍ଡେଇ ହେଉଥିବା, ଆଖିରୁ ପାଣି ବାହାରୁଥିବା, ଆଖିରୁ ନାଞ୍ଜୁରା ବାହାରୁଥିବା, ଆଖି ଲାଲ ପଡ଼ିଯାଉଥିବା, ଏମିତି ଯଦି ସମସ୍ୟା ଆପଣଙ୍କର ଦେଖାଯାଉଛି, ତାହେଲେ ମନେ ରଖନ୍ତୁ, ମୁଁ କହିଦେଉଛି, ପୁରା ସାଙ୍ଗେ ସାଙ୍ଗେ, ଯେଉଁଟାକି 2ରୁ 3 ଦିନ ଭିତରେ ଆପଣଙ୍କର ଆଖି ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ୟାର ପାଇଁ ଜଙ୍ଗଲ ତୁଳସୀ ଗଛର ପତ୍ରର ରସ 25 ଗ୍ରାମ, ଗୋମୂତ୍ର 25 ଗ୍ରାମ, ତାକୁ ଏକାଠି କରି ଆଉ ଆପଣଙ୍କର ଲାଲ ଚନ୍ଦନ କାଠ ଖଣ୍ଡେ ତାର ଦିହରେ ପକାଇ ଧିମା ଆଞ୍ଚରେ ଗୋଟେ ଘଣ୍ଟା ଗରମ କରନ୍ତୁ। ତାପରେ ଓହ୍ଲେଇ ଦିଅନ୍ତୁ। ଓହ୍ଲେଇକିରି ତାକୁ ଥଣ୍ଡା କରି ଛାଣିକି ରଖନ୍ତୁ। ସକାଳେ ସନ୍ଧ୍ୟାରେ ଗୋଟେ ଗୋଟେ ବିନ୍ଦୁ ଆଖିରେ ପକାନ୍ତୁ। 4 ଦିନରୁ 5 ଦିନ ଭିତରେ ଆପଣଙ୍କର ଆଖି ରୋଗ ସମ୍ପୂର୍ଣ୍ଣ କ୍ଲିଅର। ଜୟ ଜଗନ୍ନାଥ। ନମସ୍କାର।